ଆଜି ସନ୍ଧ୍ୟା 7:00 ମୁଁ ବି ନମିତା ଅଗ୍ରୱାଲ ହେବି ମେଗା ଅଡିସନ୍ ର ନୂଆ ଏପିସୋଡ ଗାଇବାର ମଞ୍ଚ ନା ଷ୍ଟେଜ୍ ପରଫର୍ମାନ୍ସ ରେ ସିଙ୍ଗର୍ ବଡି ଲାଙ୍ଗୁଏଜ୍ ଏମିତି ହବା ଦରକାର ଅଗ୍ରୱାଲ ହେବି ମେଗା ଅଡିସନ୍ ର ନୂଆ ଏପିସୋଡ ଆଜି ସନ୍ଧ୍ୟା 7:00 କେବଳ ସିଦ୍ଧାର୍ଥ ଟିଭିରେ ପ୍ରସ୍ତୁତ କରୁଛନ୍ତି ଅରୁନ୍ଧତୀ ଜୁଏଲର୍ସ ର 5 ଷ୍ଟାର ପ୍ରମିସ ଆମେ ଅଛୁ ନା ସପୋର୍ଟେଡ୍ ବାଇ ରଥଯାତ୍ରା ପ୍ଲସ୍ ଧୂପକାଠି 50% ଅଧିକ କାଠି ଅଧିକ ସେଭିଂସ ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ 3 ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ